ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ରାଜେଶ। 2 ବର୍ଷ ହେଲା କିଡନୀ ରୋଗରେ ଛଟପଟ ହେଉଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମୁରାରିପୁର ଗାଁର ରାଜେଶ ଜେନା ଯୁକ୍ତ 2 ଶେଷ ବର୍ଷରେ ପାଠ ପଢ଼ୁଥିବା ବେଳେ ହଠାତ୍ ଦେହ ଖରାପ ହୋଇଥିଲା। ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପରେ ରୋଗ ଚିହ୍ନା ପଡ଼ିନଥିଲା। ପରେ ଯାଜପୁର ଓ କଟକ ମେଡିକାଲରେ ଦେଖାଇବାରୁ 2ଟି କିଡନୀ ନଷ୍ଟ ହୋଇଯାଇଥିବା ଜଣାପଡ଼ିଥିଲା। ଅଧିକ ଚିକିତ୍ସା ପାଇଁ ଡାକ୍ତର ତାଙ୍କୁ ଦିଲ୍ଲୀ ଏମ୍ସ ନେବାକୁ ପରାମର୍ଶ ଦେଇଥିଲେ ଏବଂ ପରିବାର ଲୋକେ ଦିଲ୍ଲୀ ମଧ୍ୟ ନେଲେ। ହେଲେ ଅର୍ଥ ଅଭାବରୁ ଅଧିକ ଚିକିତ୍ସା କରାଇ ପାରିଲେନି ବାପା ମା। ଶେଷରେ ଘରକୁ ଫେରାଇ ଆଣିଲେ ପୁଅକୁ। ମାନେ ବହୁତ ଅସୁବିଧା, ଗାଁ କଲେକ୍ସନ, ବନ୍ଧୁବାନ୍ଧବ କଲେକ୍ସନ ମାନେ ଏଇଭଳି ମାନେ ସାହାଯ୍ୟ କରୁଛନ୍ତି। ଆଉ ବାପ ବି ଯାହା ଖଟୁଛି ମାନେ ସବୁ ମାନେ ସେତିକିରେ ଟ୍ରିଟମେଣ୍ଟ ହେଉଛି। ହେଲେ ଘର ତ ସବୁ ମାନେ ଅଭାବ, ଆଉ ଗରିବ ତ ବହୁତ, ଆମେ ଗରିବ। ଦିଲ୍ଲୀ ନେଇକି ଯାଇଥିଲେ, ଦିଲ୍ଲୀରୁ ଡକ୍ଟରମାନେ 3 ମାସ 4 ମାସ ସେଠି ରହିଲେ, ସେଠି ବି ଟ୍ରିଟମେଣ୍ଟ ହେଲା ହେଲା ପରେ ସେମାନେ ଘରକୁ ବିଦା କରିଦେଲେ ଔଷଧ ଦେଇକିନି। ସରକାର ତରଫରୁ ମୁଁ ଏତିକି ମାନେ ମୁଁ ମାନେ ଦୁଃଖ ଜଣାଉଛି, ମୋ ଦୁଃଖ ମାନେ ମୋ ଛୁଆକୁ ଭଲ କରନ୍ତୁ। 2 ବର୍ଷ ହୋଇଗଲାଣି ସାର୍ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଛି। ଅସୁବିଧା ହେଉଛି, ଏ ତ ପ୍ରାଇଭେଟ୍ ଡାଇଲିସିସ୍ ଚାଲିଛି, ଗଭର୍ଣ୍ଣମେଣ୍ଟରୁ କୌଣସି ସହାୟତା ପାଇଲୁନୁ କି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ କୌଣସି ସୁବିଧା ପାଇଲୁନୁ। ପ୍ରାଇଭେଟ୍ରେ ପଇସାପତ୍ର ଅଭାବ, କାହିଁକିନା ଆମେ ଖଟିଖିଆ ଲୋକ, ଏଇ ଅସୁବିଧା ହେଉଛି। ତ ଚାହୁଁଛି ଯଦି ସରକାର କୌଣସି ସହାୟତା ମିଳନ୍ତା କି ସାହାଯ୍ୟ ମିଳନ୍ତା, କି କେଉଁ ଜାଗାକୁ ଟ୍ରାନ୍ସଫର୍ କରନ୍ତି, କି ସେ ଦିଲ୍ଲୀରେ ଟ୍ରିଟମେଣ୍ଟ କରୁଥିଲୁ ଯଦି ଦିଲ୍ଲୀକି ଆମକୁ ବଟାନ୍ତେ ଅପରେସନ୍ ପାଇଁ, କି କୌଣସି ସହଯୋଗ କରନ୍ତେ, ଆମେ ଚାହୁଁଛୁ ଯେ ପିଲାଟା ଭଲ ହୋଇଯାଇପାରନ୍ତା। ରାଜେଶକୁ ଭଲ ଚିକିତ୍ସା ଦେବା ପାଇଁ ପରିବାର ଲୋକ ଟଙ୍କା ଯୋଗାଡ଼ରେ ଲାଗିଛନ୍ତି। ଏପରି ସ୍ଥିତିରେ ଯଦି ପ୍ରଶାସନ କିଛି ସହାୟତା ପ୍ରଦାନ କରନ୍ତା ତାହେଲେ ରାଜେଶଙ୍କ ଚିକିତ୍ସା ହୋଇପାରନ୍ତା। ସେପଟେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ସବୁ ସରକାରୀ ଯୋଜନାରୁ ବଞ୍ଚିତ ରାଜେଶଙ୍କ ପରିବାର ଚାଳ ଛପର ଘରେ ଅତି ଦୟନୀୟ ଅବସ୍ଥାରେ ବସବାସ କରୁଛି ଏହି ପରିବାର। ଅନ୍ୟପଟେ ରାଜ୍ୟ ସରକାର ଠିକ୍ ଭାବେ ନିଜ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚାଇ ପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ କାହିଁକି କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ରାଜେଶଙ୍କୁ ସମସ୍ତ ପ୍ରଶାସନିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। 2 ବର୍ଷ ହେଲାଣି ତାର କିଡନୀ ରୋଗ ଅଛି ବୋଲି ଜଣାପଡ଼ିଲା, ତାର 2ଟି ଯାକ କିଡନୀ ଫେଲ୍ ହୋଇଯାଇଛି। ତ ତାପରେ ତାକୁ କଟକ ବଡ଼ ମେଡ଼ିକାଲ ନେଇଥିଲେ ଟ୍ରିଟମେଣ୍ଟ ପାଇଁ, ସେଠୁ ପୁଣି ଦିଲ୍ଲୀ ଏମ୍ସ ନେଇଥିଲେ। କିନ୍ତୁ ମେନ୍ କଥା ହେଉଛି ଆଙ୍କର ଯେହେତୁ ଗରିବ ଲୋକ, ପଇସାପତ୍ର ଟିକେ ଅଭାବ, ତେଣୁ ଦିଲ୍ଲୀ ଏମ୍ସରେ ବେଶୀ ଦିନ ଟ୍ରିଟମେଣ୍ଟ କରିପାରିଲେନି। ତ ଏମିତି ମାସରେ 2-3 ଥର ଡାଇଲିସିସ୍ ପାଇଁ ମଧ୍ୟ କଟକ ଯାଉଛନ୍ତି, ହେଲେ ତା'ର ସଠିକ୍ ଟ୍ରିଟମେଣ୍ଟ ସେ ପାଇପାରୁନି, ଯାହାଦ୍ୱାରା ସେ ଆଜି ତା ଜୀବନଟା ପୁରା ମାନେ ବହୁତ ଖରାପ ହେବାକୁ ଯାଉଛି। ରାଜ୍ୟ ସରକାର ଠିକ୍ ଭାବରେ ତାଙ୍କର ଇଏଟା ଦେଇପାରୁନାହାନ୍ତି, ସ୍ୱାସ୍ଥ୍ୟ ସେବା ଦେଇପାରୁନାହାନ୍ତି। ତ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତକୁ ଆପଣେଇବାର କ'ଣ ମାନେ ଅସୁବିଧା ଅଛି? ତ ଏଇଟାକୁ କଲେ ଏଇଭଳି କିଛି ପରିବାର ତ କମ୍ସେ କମ୍ ଲାଭ ପାଇପାରିବେ। ଆମ ନଲେଜ୍ରେ ଆସିଥିଲା, ତାଙ୍କୁ ଅଲରେଡ଼ି ଆମ ମେସେଜ୍ ପଠାଇଦେଲୁ। DHSରେ ତାଙ୍କର ଯେଉଁ ହେବ କମ୍ପ୍ଲିଟ୍ କୋଅର୍ଡିନେଟ୍ ହେବ, ଆର୍ ଆମର ଓଡ଼ିଶା ସରକାରରେ ଯେଉଁ ସ୍କିମ୍ ଅଛି OSTF ଭିତରେ ତାଙ୍କର ଆମ ଫ୍ରି ଇଲାଜ ବି କରାଇବୁ। ତ ଅଲରେଡ଼ି ତାଙ୍କର ପାଖରେ ମେସେଜ୍ ପହଞ୍ଚିଗଲା, 1-2 ଦିନ ଭିତରେ କେମିତି ଏଠି କୋଅର୍ଡିନେଟ୍ କରିକି ୱିଲ୍ ସେଣ୍ଡ ହିମ୍ ଟୁ ଏମ୍ସ ଅର୍ SCB ଫର୍ ଫର୍ଦର୍ ଟ୍ରିଟମେଣ୍ଟ। ତେବେ କେବେ ମିଳୁଛି ରାଜେଶଙ୍କୁ ସରକାରୀ ସହାୟତା, ଆଉ କେବେ ରାଜେଶ ଫେରି ପାଉଛନ୍ତି ନୂଆ ଜୀବନ, ତାକୁ ହିଁ ଅପେକ୍ଷା। ଯାଜପୁର ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।